ମୋତେ ମିଳିଲା ଏକଲବ୍ୟ ଆୱାର୍ଡ ପୁରସ୍କାର ଆଣ୍ଡ ମୁଁ ବହୁତ ଖୁସି ଅଛି କି ମୋତେ ଆୱାର୍ଡ଼ଟା ମିଳିଲା ଆଣ୍ଡ ଆଇ ଏମ୍ ଭେରି କନଫିଡେଣ୍ଟ କି ମୁଁ ଆହୁରି କରିବି ମୋ ଷ୍ଟେଟ୍ ମୋ କଣ୍ଟ୍ରି ପାଇଁ ଆଣ୍ଡ ମୁଁ ବହୁତ କନଫିଡେଣ୍ଟ ଅଛି ଆଣ୍ଡ ଆଇ ହୋପ୍ ଦିସ୍ ୱିଲ୍ ବୁଷ୍ଟ ମାଇ କନଫିଡେନ୍ସ ଇନ୍ ଫ୍ୟୁଚର୍ ଅଲଟ୍ ଆଜିକାଲି ଅବଶ୍ୟ ବହୁତ ସରକାରୀ ଫ୍ୟାସିଲିଟିଜ୍ ଆସିଲାଣି, କର୍ପୋରେଟ୍ ସ୍ପନ୍ସରସିପ୍ ବହୁତ ଆସିଲାଣି, କିନ୍ତୁ ଏକଲବ୍ୟ ପୁରସ୍କାରର ମହତ୍ତ୍ୱ ହେଉଛି ଯେ ଏଇଟା ଘରୋଇ ସେକ୍ଟର ଭିତରୁ ଏହି ପ୍ରକାର ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଯେଉଁମାନଙ୍କ ପାଇଁ ଆମ ଓଡ଼ିଶାର ଆଗରୁ ନଥିଲା ଏହି ପ୍ରକାରର ସପୋର୍ଟ ସିଷ୍ଟମ୍, ସେମାନେ କେମିତି ଆଗକୁ ଯାଇପାରନ୍ତି ତା ପାଇଁ ବହୁତ ଖୁସିର ଅବସର। ଦେଖିଏ ଟେଷ୍ଟ ଖେଳିଲେ କୋଇ ଖତରା ନାହିଁ ହେ, ବଟ୍ ମୁଁ ସମଝୁଛି କି T20 ଇଜ୍ ଏନଫ। T10 କା କୋଇ ଫାଇଦା ମେରେକୋ ନାହିଁ ଲଗତା କି କୋଇ ଇତନା ଜ୍ୟାଦା ଆଡଭାଣ୍ଟେଜ ହୋଗା। T10 କା ଫାଇଦା କ୍ୟା ହେ, T20 ଜବ ଖେଳ ରହେ ହେ ଓ ମୋର ଲେସ୍ ଇଜ୍ 10 ଓଭର କ୍ରିକେଟ ହି ହେ ଓ। नहीं कोई खतरा नहीं है, क्योंकि देखिए टेस्ट क्रिकेट से जो प्लेयर हैं वो रिकॉग्नाइज होते हैं वर्ल्ड में कि कौन सा खिलाड़ी है जो अच्छा खेलता है, उसकी रैंकिंग आती है, उसका उसका मालूम पड़ता है कि वाकई में ये बेस्ट प्लेयर इन द वर्ल्ड है ये। जदि आपको आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।